ଯେଉଁ ପିଲାମାନେ +2 ରେ ଆଡମିସନ କରିବା ପାଇଁ ଅପେକ୍ଷା କରିଥିଲେ ସେମାନଙ୍କ ପାଇଁ ଗୋଟେ ବଡ଼ ଖବର। 26 ମେ 2026 ଠାରୁ ଆପଣଙ୍କର ଅନଲାଇନ ଆବେଦନ ଆରମ୍ଭ ହୋଇସାରିଛି। ଏହାର ଶେଷ ତାରିଖ ହେଉଛି 30 ଜୁନ 2026। ଏହାର ଫାଷ୍ଟ ସିଲେକ୍ସନ 8 ଜୁଲାଇ 2026 ମସିହାରେ ବାହାରିବ। ଏଥିପାଇଁ କିଛି ଡକୁମେଣ୍ଟର ଆବଶ୍ୟକତା ରହିଛି, ଯେମିତିକି ଆପଣଙ୍କର ଫଟୋ, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ଦଶମର ଆଡମିଟ୍ କାର୍ଡ କିମ୍ବା ମାର୍କସିଟ୍ ଏବଂ ରେସିଡେଣ୍ଟ କାଷ୍ଟ ଇନକମ୍ ସାର୍ଟିଫିକେଟ୍। ଅନଲାଇନ୍ ଆପ୍ଲାଏ ପାଇଁ ଏହା ଦରକାର ନାହିଁ ରେସିଡେଣ୍ଟ କାଷ୍ଟ ଇନକମ୍ ସାର୍ଟିଫିକେଟ୍, କିନ୍ତୁ ଆପଣଙ୍କର କଲେଜରେ ଆଡମିସନ ସମୟରେ ଆବଶ୍ୟକ। ସେହିପରି ଏଥିରେ ଆପ୍ଲାଏ କରିବା ପାଇଁ ଜେନେରାଲ, ଏସସି, ବିସି, ଓବିସି ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଫି ରହୁଛି 200 ଟଙ୍କା ଏବଂ ଏସସି, ଏସଟି ମାନଙ୍କ ପାଇଁ ରହୁଛି 100 ଟଙ୍କା। ଯଦି ଆପଣ ଏହିପରି ଅପଡେଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଆପଣ କିଛି ଡାଉଟ୍ ରହୁଛି କିମ୍ବା କୌଣସି ଅନଲାଇନ୍ ସର୍ଭିସର ସହାୟତା ଦରକାର ତ ଆମକୁ ମେସେଜ କରନ୍ତୁ କିମ୍ବା କମେଣ୍ଟରେ କମେଣ୍ଟ କରନ୍ତୁ।